ଢେଙ୍କାନାଳରେ ରାଜ୍ୟସ୍ତରୀୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା। ଧନୁତୀରରେ କୌଶଳ ଦେଖାଇଲେ 270 ପ୍ରତିଯୋଗୀ। ତୀରନ୍ଦାଜରେ ଉଠିଲା ପଡ଼ିଲା ଢେଙ୍କାନାଳ ଷ୍ଟାଡିୟମ। ବିଭିନ୍ନ ବର୍ଗରେ ସଫଳ ଧନୁର୍ଦ୍ଧାରୀ ଖେଳିବେ ଜାତୀୟ ସ୍ତରରେ ଚାମ୍ପିଅନସିପ୍। ଢେଙ୍କାନାଳ ଷ୍ଟାଡିୟମରେ ଢେଙ୍କାନାଳ ଆର୍ଚେରୀ ଆସୋସିଏସନ ପକ୍ଷରୁ ଚତୁର୍ଥ ରାଜ୍ୟସ୍ତରୀୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 14 ଜିଲ୍ଲାର ବିଭିନ୍ନ ବର୍ଗର 270 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଜା କାମାକ୍ଷା ପ୍ରସାଦ ସିଂ ଦେଓ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। 3 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିଲା। ଏଟା କରିବାର ଆମ ଉଦ୍ଦେଶ୍ୟ ହେଉଛି ଢେଙ୍କାନାଳର ଯୁବପିଢ଼ି ଭବିଷ୍ୟତରେ ଏ ଖେଳରେ କେମିତି ଆଗେଇବେ ସେଇଟାକୁ ଆଖି ଆଗରେ ରଖିକିନି ଆମେ ଏଟାକୁ ଆୟୋଜନ କରିଛୁ, ଏବଂ ବିଶେଷ କରି ଆଦିବାସୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ତାଙ୍କ ପାଇଁ ଏଇଟା ବିଶେଷ ସୁଯୋଗ। ମଧ୍ୟ ଭଲ ଭାବରେ ଏଠି କମ୍ପିଟିସନ୍ ଚାଲିଛି। ଷ୍ଟେଟ୍ ଆମର ଆସୋସିଏସନରୁ ସବୁ ଆସିଛନ୍ତି, ଜଜେସ୍ ମାନେ ଆସିଛନ୍ତି। ବହୁତ ଭଲ ଲାଗୁଛି, ଯେହେତୁ ଟ୍ରାଇବାଲ୍ ମିଟ୍ ଏଇଟା 4ଥର ହେଉଛି, ମାନେ 4th ଷ୍ଟେଟ୍ ଟ୍ରାଇବାଲ୍ ମିଟ୍ ହେଉଛି। ତ ଆମେ ଆସୁଛୁ ସମ୍ବଲପୁରରୁ, 14 ପିଲା ଆଉ ସାର୍ 2 ଆସିଛନ୍ତି। ଆଗରୁ ମୁଁ ଖେଳିଛି, ନ୍ୟାସନାଲ୍ ବି ଖେଳିଛି, ନ୍ୟାସନାଲ୍ ମେଡ଼ାଲ୍ ଅଛି, 18 ନ୍ୟାସନାଲ୍ ଖେଳିଛି ମୁଁ, ସେଥିରେ ସିନିୟର୍ ନ୍ୟାସନାଲ୍ ବି ଖେଳିଛି 4। ଗତ 9 ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ 11 ଉଦ୍ଯାପନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଚାମ୍ପିଅନ୍ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଇଟା ଅଲିମ୍ପିକ୍ ଖେଳ, ପ୍ରଥମରୁ କହିଦେଉଛି, ଏଇ ଖେଳଟାରେ ଯିଏ ଜିତିବ ସେ ଦିଲ୍ଲୀ ଯିବ, ସେଠି ଯିଏ ଜିତିବ ସେ ଅଲିମ୍ପିକ୍ରେ ଭାଗ ନେବାର ସୁଯୋଗ ପାଇବ। ଗୋଟେ ଏଇଠି ଖେଳିକି ଜଣେ ଯଦି ଅଲିମ୍ପିକ୍ରେ ଭାଗ ନେବ, ତାଠୁ ବଳି ସୌଭାଗ୍ୟ ଆଉ ଖୁସିର କଥା କ'ଣ ଅଛି? ପ୍ରାକ୍ଟିସ୍ କରୁଛି, ଆଜି ଏଇଟାରେ ମୁଁ ଖେଳିବା ପାଇଁ ଆସିଛି। ଖୁସି ଲାଗୁଛି କି ବହୁତ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆଶା କରୁଛି ଆଗକୁ ବି ଆହୁରି ଅଧିକ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତୁ। ଆଉ ଏଇ ଢେଙ୍କାନାଳ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି ବହୁତ ଭଲ ଲାଗୁଛି, ଆଉ ଏଇ ଜାଗାଟା ବି ବହୁତ ଭଲ ଲାଗୁଛି, ଫିଲ୍ଡ ବି ବହୁତ ଭଲ ହେଇଛି। ଏହି ପ୍ରତିଯୋଗିତା ଢେଙ୍କାନାଳ ଜିଲ୍ଲା ସମେତ ସାରା ରାଜ୍ୟର କ୍ରୀଡ଼ାବିତ୍ଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିପାରିବ ବୋଲି ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।